ବଣକୁ ଯାଇଥିଲି ଏବଂ ବଣରୁ ଜାମୁକୋଳି ତୋଳି ଆଣିଛି, ଆପଣମାନେ ଦେଖିପାରୁଥିବେ। ଏବଂ ଜାମୁକୋଳି ଖାଇଲେ ସମସ୍ତେ କୁହନ୍ତି ଆମର ହିମୋଗ୍ଲୋବିନ୍ ଅଧିକ ହୁଏ। ତ ଆମର ଏଇଟା ଆୟୁର୍ବେଦିକ ଯେତିକି ଅଛି, ତ ଆୟୁର୍ବେଦିକ ବିଶ୍ୱାସ କରେ ଯେ ଏଇ ଜାମୁକୋଳି ଖାଇଲେ ଆମ ଦେହରେ ରକ୍ତ ଅଧିକ ହୋଇଥାଏ। ତ ଜାମୁକୋଳି କେମିତି ଖାଉଛି ସାଙ୍ଗମାନେ, ତ ଆପଣମାନେ ଯଦି ଜାମୁକୋଳି ଦେଖିନଥିବେ, ଜାମୁକୋଳି ଦେଖନ୍ତୁ କେମିତି ଦେଖାଯାଉଛି ଏବଂ ବଣକୁ ଯାଇକି ଜାମୁକୋଳି ଖାଆନ୍ତୁ। ବହୁତ ମିଠା ଲାଗୁଛି, ଟିକେ କଷା ଲାଗୁଛି, ତାହେଲେ ବି ବହୁତ ମିଠା।